ମୁଁ ଆପଣମାନଙ୍କ ପାଖରେ ଏକ ପୁଣି ସୁନ୍ଦର ଅଡ଼ିଓ ନେଇ ଆସିଛି। ଆଚ୍ଛା ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କ ପାଖରେ ବାରବାର ତ ଅନେକ ଅଡ଼ିଓ ଭିଡ଼ିଓ ଦେଉଛି ଦୁଇଟା ଚ୍ୟାନେଲରେ। ଆଚ୍ଛା ଆପଣମାନଙ୍କର କ'ଣ ମନ ହେଉନି ମୋ ପାଖକୁ ଗୋଟିଏ ସୁନ୍ଦର ଅଡ଼ିଓ କି ଭିଡ଼ିଓ ଦେବା ପାଇଁ ମୋ ଚ୍ୟାନେଲରେ ଦିଅନ୍ତି? ଆପଣ ଖାଲି ମୋର ଶୁଣୁଥିବେ ଆଉ କିଛି ଉତ୍ତର ଦେଉନାହାନ୍ତି, କିଛି ଅଡ଼ିଓ କି ଭିଡ଼ିଓ ଦେଉନାହାନ୍ତି। ହଉ ନ ଦିଅନ୍ତୁ, ଖାଲି ଶୁଣି ଚାଲିଥାନ୍ତୁ। ମୋର କ'ଣ କିଛି ଆପଣଙ୍କର କଥା ଶୁଣିବାର ନାହିଁ କି? ଆଚ୍ଛା, ମୁଁ ରାଗୁ ନାହିଁ। ସାରସ୍ୱତ କଳା ଅଛି ବୋଲି ଟିକେ ଲେଖିକିରି ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ସଙ୍ଗୀତ ଯେମିତି ଏକ ଐଶ୍ୱରିକ ଦାନ, ଗାନରେ ବଢ଼େ ଓ ଅହଙ୍କାରରେ ଛିଣ୍ଡିଯାଏ। କବିତା ଏକ ଐଶ୍ୱରିକ ଦାନ, ସାରସ୍ୱତ କଳା ଈଶ୍ୱରଙ୍କର କୃପା ଥିଲେ ଆପଣ ପଦେ ପଦେ ଲେଖିପାରିବେ, କଲମ ନ ଚାଲିବ। ତେବେ ମୋ ସ୍ୱରଚିତ ଏହି କବିତାଟିକୁ, ବିରହ କବିତାଟିକୁ ଶୁଣନ୍ତୁ। କେମିତି ଲାଗୁଛି ମୋତେ ସବସ୍କ୍ରାଇବ୍ ଦେଇ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିବେ। ତେବେ ଏହି ବିରହ କବିତାଟିକୁ ଶୁଣନ୍ତୁ। କବିତାଟି ହେଉଛି ମୋ ଅତୀତ ସ୍ମୃତି। ଅତୀତର ବିରହ ସ୍ମୃତିକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇଛି। ସରିବନି ସାଥୀ ଆମ ଅତୀତ ସ୍ମୃତି। ଦିନ ସରିଯାଏ, ରାତି ମାଡ଼ି ଆସେ, ମନେ ପଡ଼ିଯାଏ ଯେବେ, ସେଦିନର ସେଇ ଅଭୁଲା ସ୍ମୃତିକୁ ଭୁଲି ପାରିବିନି କେବେ। ଓଠଟା ନ କହି ଆଖି କହିଥିଲା, ହବୁ କିଲୋ ପ୍ରିୟା ଦିନେ, ନେଇଯିବି ତୋତେ ସାଥିରେ ଘରକୁ, ଏକଥା ରଖିବୁ ମନେ। ଏତେ ଭଲ ପାଇ କେମିତି ଭୁଲିଲ, ଏଇ କ'ଣ ତୁମ ପ୍ରେମ? ପ୍ରେମ ଯଦି ତୁମ ପ୍ରତାରଣା ଥିଲା, କାଇ ନେଉଥିଲ ମନ? ଅଧା ଜୀବନଟା ଅଧୁରା ରହିଲା, ଆଉ କେବେ ଭେଟ ହେବ? ପଚାରିବି ଯାଇ ତୁମକୁ ମୁଁ ଥରେ, ପ୍ରେମ କେବେ ନ କରିବ? ନିଘଞ୍ଚ ଜଙ୍ଗଲେ ଛାଡ଼ି ଯିଏ ଯାଏ ଜୀବନ ସାଥୀକୁ ତାର, କେମିତି ଯିବ ସେ ଜଙ୍ଗଲକୁ ଡେଇଁ, ପିନ୍ଧିଛି ଶିକୁଳି ହାର। ଖାଇବାଟା ମୋର ବଞ୍ଚିବା ପାଇଁକି, ଖୋଜୁ ନାହିଁ ଆଉ କିଛି, ବାସି ପଖାଳରେ ଦିନ ମୁଁ କାଟୁଛି, ଦୁଃଖକୁ କରିଛି ସାଥୀ। ମିଶାଣ ଫେଡ଼ାଣ ହରଣ ଗୁଣନ, ଚାରିଧାମେ ମୋର ବାଟ, ଗୋଟି ଗୋଟି କରି ଧାର ମୁଁ କାଟୁଛି, ବଞ୍ଚିବାଟା ଲାଗେ କଷ୍ଟ। ଦିନ ସରିଯାଏ, ରାତି ମାଡ଼ି ଆସେ, ମନେ ପଡ଼ିଯାଏ ଯେବେ, ସେଦିନର ସେଇ ଅଭୁଲା ସ୍ମୃତିକୁ, ହେ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଭୁଲି ପାରୁନାହିଁ କେବେ। ହଁ ଶ୍ରୋତା ବନ୍ଧୁ, ଏ ବିରହ ଜୀବନ, ଦୁଃଖ ଜୀବନକୁ ପାଥେୟ କରି ଅନେକ କବିତା ଲେଖିଛି, ହେଲେ ଶୁଣୁଛି କିଏ? ଏହି ଚ୍ୟାନେଲ୍ ମୋତେ ଆଜି ସୁଯୋଗ ଦେଇଛି, ମୁଁ ଆପଣମାନଙ୍କ ପାଖରେ ମୋର ଅତୀତ ସ୍ମୃତିକୁ ଉପସ୍ଥାପନା କରୁଛି। ତେଣୁ ମୁଁ ଅତି ଆପଣାର ନିରୁପମା ଆପଣମାନଙ୍କର। ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିଥାନ୍ତୁ, ପୁଣି ନୂଆ କବିତା ନେଇ ପହଞ୍ଚାଇବି। ସେତେବେଳେ ଯାକେ ରହୁଛି, ନମସ୍କାର।